ସରକାରୀ ଇଞ୍ଜିନିୟରିଂ କଲେଜରେ ଅଣଛାତ୍ରଙ୍କ ଆକ୍ରମଣକୁ ନେଇ ଉତ୍ତେଜନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଇଞ୍ଜିନିୟରିଂ କଲେଜ ମଧ୍ୟରେ ଥିବା ହଷ୍ଟେଲକୁ ଅଣଛାତ୍ରମାନେ ଜୋର୍ ଜବରଦସ୍ତ ପଶି ତିନିଜଣ ଛାତ୍ରଙ୍କୁ ଆକ୍ରମଣ କରି ଫେରାର ହୋଇଛନ୍ତି। ରୁମ୍ ପରିବର୍ତ୍ତନକୁ ନେଇ ଛାତ୍ରଛାତ୍ର ମଧ୍ୟରେ କଥା କଟାକଟି ହୋଇଥିଲା। ଏ ଘଟଣା ହୋଇଥିବା ବେଳେ ଛାତ୍ରମାନଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ହଷ୍ଟେଲ ଛାତ୍ରମାନେ ଭୟଭୀତ ହୋଇଥିବା ବେଳେ ଏପରି ବାରମ୍ଭାର ଘଟୁଛି। ଏଣୁ ସୁରକ୍ଷା ପ୍ରତି କାହାରି ବିଶ୍ୱାସ ରହୁନାହିଁ ବୋଲି ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଉତ୍ତେଜନା ଖବର ପାଇବା ପରେ ଭବାନୀପାଟଣା ସଦର ଥାନା ଅଧିକାରୀ, ଟାଉନ୍ ଥାନା ଅଧିକାରୀ ସମେତ ଏସ୍ଡିପିଓ ଇଞ୍ଜିନିୟରିଂ କଲେଜକୁ ଆସି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। କଲେଜରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।